ନିତିରେ ବିକିଲେ କୋଟା ଏଟିଆରେ ଧରା ପଡିବ। ସେ କଣ ହଉଛି ତାମ୍ବିରେ ବିକିଛି। ତାମ୍ବିରେ ତାପରେ ଦୁଇଟା ତାମ୍ବି ଫୁଲ ହେଇଯିବ। ମୁହଁରେ ଗୋଟେ ଏମିତି ରୋଗ ହେଇଯିବ। ଫୁଲ ହେଇଗଲା। ଧର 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 200 ଟଙ୍କା କାଢ। ତାମ୍ବି 200 ବିକିଛି। ତେଣୁ କଣ ହେଲା ଜାଣିଛ? ଆଉ ଗୋଟେ କଥା ମାଉସୀ ମା ଜାଣିବା ମୋ ପୁଅକୁ ଖାଇବାକୁ ଦଉଛି, ଇଏ ଦଉନାହାନ୍ତି, ଠିକ ଅଛି। ମୁଁ ଇନ୍ଦ୍ର ପାଖକୁ ଯାଉଛି କହିଲା, ବୁଢ଼ୀମା ଇନ୍ଦ୍ର ପାଖକୁ ଗଲେ, ଇନ୍ଦ୍ରକୁ ଯାଇ କହିଲା ମୋ ପୁଅ ପାଇଁ ମୁଁ ମିଠା ଆଉ କାକେରା ଫୁଲ ସବୁ କରିକି ଦଉଛି, ସେ ବ୍ରାହ୍ମଣ ଦଉନି ଆଉ ଖାଇ ଦଉଛି। ପ୍ରଭୁ ତମେ ଟିକେ ବର୍ଷା କର, ଗ୍ରାହକ ଯେମିତି ଆଇବେ ନାହିଁ, ସେ ବ୍ରାହ୍ମଣ ନେଇପାରିବ ନାହିଁ, ବିକ୍ରି କରିପାରିବ ନାହିଁ, ମୋ ପୁଅ ମାନେ ସବୁ ଖାଇବେ ବୋଲି ଯେତେବେଳେ ଦାବି କଲା। ତେଣୁ ବର୍ଷା ହେଲା ଏତେବେଳେ ଆଉ କେହି କିଣିବଲେ ନାହିଁ। ବୁଝିଲେ? ପ୍ରଭୁ ପେଟ ଭରା ଖାଇଲେ, ଆଉ ବ୍ରାହ୍ମଣ ବିକ୍ରି କଲେ ନାହିଁ, ଗ୍ରାହକ କଲେ ନାହିଁ। ବାବା ପୁଅ କୋଉ କଥା ଶଶୁର ଯାଇ କୋଉ କଥା ହଉଛନ୍ତି, ପୁଅ ଆଜି ସିଲିଂ ପଡିଗଲା। ପୁଅ କହୁଛି ବାପାକୁ, ବାପା ଆଜି ସିଲିଂ ପଡିଗଲା। ଆଉ ସିଲିଂ ପଡିଗଲେ ତୁମେ ସେମିତି କରୁଛ? ମାଉସୀ ମା ଖାଇବାକୁ ଦେଇଛି, ଏମାନେ ବିକ୍ରି କରୁଛନ୍ତି, ଏଟା ଭଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।